হেল্ল' এভ্ৰি ৱান টেন ক্লাছৰ নিউ এক্সাম পেটাৰন ফৰ ফৰ্মেটিভ আছেমেণ্ট টু প্লছ চৰ্মেট আছেমেণ্ট ৱান পাই আজি আমি ডিছকচন কৰা ইতিহাস বৈৰ দ্বিতীয় অধ্যায় স্বতন্ত্ৰ অডিশা প্ৰদেশ গঠন প্ৰথম পাঠ অডিয়া জাতীয়তাৰ বিকাশৰ পাৰ্ট ফ'ৰ ভিডিঅ' এই ভিডিঅ'ৰে পূৰ্ব ভিডিঅ' পি দহটি লেখা কোচ্চন অঁ যদি কোৱশ্চিনৰ আনচৰ গুড়ি আপোনাক আছোঁ তাৰ নি কমেণ্ট কৰি জনাটো বৰ্তমান আমি যোৱা এক নম্বৰ কোৱশ্চন কু এক নম্বৰ কোৱশ্চিন টি কোন অঁ দেখিবা ଏକ ନମ୍ବର କ୍ୱଶ୍ଚନଟି ହେଉଛି ବାଲେଶ୍ୱର କେଉଁ ସଭା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖିଥିଲା ପରୀକ୍ଷାରେ ମଧ୍ୟ ଏମିତି ଆସେ ବାଲେଶ୍ୱରର ଡେସ୍ ସଭା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖିଥିଲା ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ଉତ୍କଳ ଭାଷା ଉନ୍ନତି ବିଧାୟନୀ ସଭା ବାଲେଶ୍ୱରର ଉତ୍କଳ ଭାଷା ଉନ୍ନତି ବିଧାୟନୀ ସଭା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖିଥିଲା ନେକ୍ସଟ ଆମେ ଯିବା ଦୁଇ ନମ୍ବର କୋଶ୍ଚିନ୍କୁ ଦୁଇ ନମ୍ବର କୋଶ୍ଚିନ୍ଟି ହେଉଛି କଟକର ଡେସ୍ ଓ ଡେସ୍ ଅନୁଷ୍ଠାନ ଓଡ଼ିଶାର ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ପ୍ରତିଷ୍ଠା କରାଯାଇଥିଲା କଟକର କେଉଁ କେଉଁ ଅନୁଷ୍ଠାନ ଓଡ଼ିଶାର ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ପ୍ରତିଷ୍ଠା କରାଯାଇଥିଲା ଉତ୍ତରଟି ଶୀଘ୍ର କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କଟକର ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଅନୁଷ୍ଠାନ ଓଡ଼ିଶାର ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ପ୍ରତିଷ୍ଠା କରାଯାଇଥିଲା ନେକ୍ସଟ ଆମେ ଯିବା ତିନି ନମ୍ବର କୋଶ୍ଚିନ୍କୁ ତିନି ନମ୍ବର କୋଶ୍ଚନଟି ହେଉଛି ଉତ୍କଳ ହିତବାଦିନୀ ସଭା ନାମକ ଅନୁଷ୍ଠାନ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ଉତ୍କଳ ହିତବାଦିନୀ ନାମକ ଉତ୍କଳ ହିତବାଦିନୀ ସଭା ନାମକ ଅନୁଷ୍ଠାନ ଡେସ୍ଟାରେ ପ୍ରତିଷ୍ଠା କରାଯାଇଥିଲା ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ବ୍ରହ୍ମପୁର ଯେଉଁଟା ଆଜି ଗଞ୍ଜାମର ବ୍ରହ୍ମପୁର ଠାରେ ଉତ୍କଳ ହିତବାଦିନୀ ସଭା ନାମକ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା ନେକ୍ସଟ ଆଣିବା ଚାରି ନମ୍ବର କୋଶ୍ଚିନ୍କୁ ଚାରି ନମ୍ବର କୋଶ୍ଚିନ୍ଟି ହେଉଛି ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମଧର୍ମ ବିରୁଦ୍ଧରେ ଓଡ଼ିଶା ମାଟିରୁ ସମ୍ବୃଦ୍ଧ ଏକ ସଂସ୍କାରୀ ଧର୍ମ ଡେସ୍ ଧର୍ମ ପ୍ରଚଳନ ଉଣବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପ୍ରଚଳିତ ହେଉଥିଲା

ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ୍ୟ ଧର୍ମ ବିରୋଧରେ ଓଡ଼ିଶା ମାଟିର ସମ୍ବୃଦ୍ଧ ଏକ ସଂସ୍କାରୀ ଧର୍ମ ମହିମା ଧର୍ମର ପ୍ରଚଳନ ଉଣବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ପ୍ରଚଳିତ ହୋଇଥିଲା ନେକ୍ସଟ ଆମେ ଯିବା ପାଞ୍ଚ ନମ୍ବର କୋଶ୍ଚିନ୍କୁ ପାଞ୍ଚ ନମ୍ବର କୋଶ୍ଚନଟି ହେଉଛି ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ ମହିମା ଧର୍ମର ମୁଖ୍ୟ ପ୍ରଚାରକ ଡେସ୍ ଥିଲେ ପରୀକ୍ଷାରେ ଏମିତି ମଧ୍ୟ କୋଶ୍ଚନ ଆସିପାରେ ଏଇଟା ବହୁତ ଇଜି କୋଶ୍ଚନ ଆଣ୍ଡ ଏଇଟା ଇଜି କିଏ କୋଶ୍ଚିନ୍ଟା ତେଣୁ ନିହାତି ଆନ୍ସର କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି भीम भई सन्त भीम भई महिमा धर्म मुख्य उपचारक सन्त भीम भइ रहिले नेक्स्ट आमे जा छ नम्बर को छ नम्बर क्वेसन टी रेभेन्सा डेस ओ डेसे नूतन बन्ध निर्माण तथा पुरना बन्धर निर् पूर्ण बन्धर मरमति टी रेभेन्सा जो कमिसनर त्यसले अवस्थापित से सेस ओ डेसे नूतन बन्ध निर्माण तथा पुरना बन्धर मरामती गरि उत्तर टी जुन उत्तर टी टिस कमेन्ट गरु उत्तर टी ଆଳି ଓ ବାଙ୍କି ଟି ରେଭେନ୍ସା ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ପୁରୁଣା ବନ୍ଧର ମରାମତି କରିଥିଲେ ନେକ୍ସଟ ଆମେ ଯିବା ସାତ ନମ୍ବର କୋଶ୍ଚନକୁ ସାତ ନମ୍ବର କୋଶ୍ଚନ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାହାଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଉଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡେସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ବା କେଉଁ ଲଡ଼ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି লর্ড রিপন স্থানীয় স্বায়ত্ত শাসন ব্যবস্থা লর্ড রিপন দ্বারা প্রবর্ধিত হয়েছিল নেকসট আমি যা আট নম্বর কোশ্চেন ভিডিও শেষে আপনার ঠিক করছেন কমেট করতো আপ যদি কোশ্চেন আনসর আপনার ভুল হচ্ছে তাহলে প্রাকটিস করত আট নম্বর কোশ্চেন হচ্ছে স্থানীয় শাসন ব্যবস্থা কেউ মাসের প্রবর্তন করা স্থানীয় স্বায়ত্ত শাসন ব্যবস্থা কেউ মশার বা ডেস মাসহরে প্রবর্তন করা উত্তৰটি যদি আছোঁ কমেণ্ট কৰো উত্তৰ টি হিচাপ অঠৰশ বয়াশী মচাৰে স্থানীয় স্বায়ত্ত শাসন ব্যৱস্থা অঠৰশ বয়াশী মচহাৰে প্ৰৱৰ্তন কৰা মানে কৰা স্থানীয় স্বায়ত্ত শাসন ব্যৱস্থা কেৱল লাগু কৰা হৈছিল সেইটা হ'ল অঠৰশ বয়াশী মচহ নেক্সট আমি যোৱা ন নম্বৰ কোৱশ্চন কোনো ন নম্বৰ কোৱশ্চন টি হ'ল ৰিপনক ଜନହିତେଇଶୀ ପଦକ୍ଷେପ ପାଇଁ ଓଡ଼ିଶାର ଲୋକମାନେ କଟକରେ କେବେ ଏକ ବିରାଟ ସଭାର ଆୟୋଜନ କରିଥିଲେ ଲର୍ଡ଼ ରିପୁରାଙ୍କ ଜନହିତେଇଶୀ ପଦକ୍ଷେପ ପାଇଁ ଓଡ଼ିଶାର ଲୋକମାନେ କଟକରେ ଡେ ମସିହା ବା ଡେସ୍ ତାରିଖରେ ଏକ ବିରାଟ ସଭାର ଆୟୋଜନ କରିଥିଲେ ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ଅଠରଶହ ବୟାଅଶୀ ଜୁନ୍ ତିରିଶ ତାରିଖ ଲର୍ଡ଼ ରିପୁରାଙ୍କ ଜନହିତେଶୀ ପଦକ୍ଷେପ ପାଇଁ ଓଡ଼ିଶାର ଲୋକମାନେ କଟକରେ ଅଠରଶହ ବୟାଅଶୀ ମସିହା ଜୁନ୍ ମାସ ତିରିଶ ତାରିଖ ଦିନ ଏକ ବିରାଟ ସଭାର ଆୟୋଜନ କରିଥିଲେ ନେକ୍ସଟ୍ ଆମେ ଯିବା ଏଇ ପାଠ ଶେଷ କୋଶ୍ଚିନ୍ ତ ତା ଏ ବିଷୟର ଶେଷ କୋଶ୍ଚିନ୍ ବା ଏଇ ପାଠର ଶେଷ କୋଶ୍ଚିନ୍ ଦଶ ନମ୍ବର କୋଶ୍ଚିନ୍ ଡେସ୍ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ବା କେଉଁ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଏଇଟା ଖାଲି ମସିହା କୁହନ୍ତୁ କେବେ କେଉଁ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ଉତ୍ତରଟି ହେଉଛି ପନ୍ଦରଶହ ଅଠଷଠି ମସିହାରେ ପନ୍ଦରଶହ ଅଠଷଠି ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ସିରିଜ୍ଟି ଭଲ ଲାଗୁଥିବ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍ରୁ ସାଙ୍ଗମାନଙ୍କୁ ସେୟାର୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟୁ ଘଣ୍ଟା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଧନ୍ୟବାଦ